ଜୟ ଶ୍ରୀକୃଷ୍ଣ। ଆଜି ମୁଁ ଆପଣଙ୍କୁ ମାୟାଧାରୀ ଶ୍ରୀକୃଷ୍ଣଙ୍କର ଗୋଟେ ମାୟା ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଦ୍ୱାପର ଯୁଗର କଥା। ଥରେ ଶ୍ରୀକୃଷ୍ଣ ତାଙ୍କ ସଖା ସୁଦାମାଙ୍କ ସାଥିରେ ଯମୁନା ନଦୀ କୂଳରେ ବୁଲୁଥାନ୍ତି। ହଠାତ୍ ସୁଦାମା ପଚାରିଲେ, ସଖା, ଆପଣଙ୍କୁ ସମସ୍ତେ ମାୟାଧାରୀ ବୋଲି କୁହନ୍ତି, ମାୟା କ'ଣ? ତ ମୋତେ ଗୋଟେ ଉଦାହରଣ ଦିଅନ୍ତୁ। କୃଷ୍ଣ କହିଲେ କି, ସଖା, ତୁମେ ମାୟାର ଉଦାହରଣ ପାଇଁ ଚାହୁଁଛ ନା? ତୁମେ ଯାଅ ସଖା, ଯମୁନା ନଦୀରେ ଗୋଟେ ବୁଡ଼ ମାରିକି ଆସ, ତାପରେ ମୁଁ ତୁମକୁ ମାୟା ବିଷୟରେ କହିବି। ସୁଦାମା ମଧ୍ୟ ଗଲେ ଯମୁନା ନଦୀରେ ବୁଡ଼ ମାରିବା ପାଇଁ। ହଠାତ୍ ସେ ଯମୁନା ନଦୀ ଭିତରକୁ ପଶିଛନ୍ତି, ସେଇ ଟାଇମ୍ରେ କ'ଣ ହେଲା ନା, ଗୋଟେ ବାତ୍ୟା ସୃଷ୍ଟି ହେଇଗଲା ଯମୁନା ନଦୀରେ। ସୁଦାମା କିଛି ବୁଝିପାରିଲେନି କ'ଣ କରିବେ। ହଠାତ୍ ସେଇ ଟାଇମ୍ରେ ଗୋଟେ ଗଛ ଭାସି ଭାସି ଯାଉଥିଲା ସେ ନଦୀରେ। ପ୍ରାଣ ବିକଳରେ ସେ ଗଛଟିକୁ ଧରିଦେଲେ ସୁଦାମା। ସେ ଗଛଟି ଭାସି ଭାସି ଗଲା, ଭାସି ଭାସି ଯାଇ ସେ ଯମୁନା ନଦୀ ଆରପଟ ସାଇଡ଼ରେ ଲାଗିଲା। ହଠାତ୍ ଇଏ ପହଞ୍ଚିଗଲେ, ଦେଖିଲେ କିନ୍ତୁ ଏଇ ଜାଗାଟା ତାଙ୍କ ଜାଗା ନୁହଁ। ହଠାତ୍ ସେ ବସିଥାନ୍ତି ଗୋଟେ ଗଛ ମୂଳରେ, ସେପଟୁ ଗୋଟେ ହାତୀ ଆସୁଥାଏ ଆଉ ହାତୀ ପଛରେ ସୈନ୍ୟ ସାମନ୍ତ ସବୁ ଆସୁଥାନ୍ତି। ସେଠିକା ଲୋକଙ୍କୁ ଇଏ ସୁଦାମା ପଚାରିଲେ କି ଏଇଟା ହାତୀ କ'ଣ ଆସୁଛି, ତା ପଛରେ ସୈନ୍ୟ ସାମନ୍ତ ଆସୁଛନ୍ତି, ଗୋଟେ ହାତୀ ଗୋଟେ କ'ଣ ଧରିଛି, ଗୋଟେ କଳସୀ। ତ ସେଠିକା ଲୋକ କହିଲେ କି ହାତୀ ଗୋଟେ ସୁନାର କଳସୀ ଧରିକି ଆସୁଛି। ଆମର ଯିଏ ରାଜ୍ୟର ରଜା ଥିଲେ, ସେ ଗତକାଲି ରାତିରେ ତାଙ୍କ ଦେହାନ୍ତ ହେଇଛି। ଆମ ରାଜ୍ୟରେ ଗୋଟେ ପ୍ରଥା ଅଛି କି ଯଦି ରାଜାଙ୍କର ଦେହାନ୍ତ ହେଉଛି ତ ଆମେ ରାଜା ବାଛିବୁନି। ବାଛିବ କିଏ ନା, ହାତୀକୁ ଗୋଟେ ସୁନା କଳସୀ ଦିଆଯିବ। ସେ ସୁନା କଳସଟି ହାତୀ ନେଇକି ଯେଉଁ ବ୍ୟକ୍ତିଙ୍କ ମୁଣ୍ଡ ଉପରେ ଢାଳିବ, ତ ସେ ହିଁ ଆମ ରାଜ୍ୟ ରାଜା ହେବେ। ଇଏ ମଧ୍ୟ ଶୁଣି ଆଶ୍ଚର୍ଯ୍ୟ ହେଲେ କି ଏମିତି ଗୋଟେ ପ୍ରଥା ଅଛି ବୋଲି ରାଜ୍ୟରେ। ଇଏ ବସିଥାନ୍ତି ଗଛ ମୂଳରେ, ହାତୀଟି ସୁଦାମାଙ୍କ ପାଖକୁ ଆସିଲା, ସୁଦାମାଙ୍କ ମୁଣ୍ଡ ଉପରେ ସୁନା କଳସୀ ଢାଳିଥିଲା। ସୁଦାମା ପୁରା ଖୁସି ହେଇଗଲେ। ସତରେ ମୁଁ ଦେଖୁଛି ତ ଏଇଟା ମୁଁ ହିଁ ରାଜା ହେଇଗଲି, ସୁନା କଳସୀ ମୋ ମୁଣ୍ଡ ଉପରେ ଢାଳିଦେଲେ। ତ ସଙ୍ଗେ ସଙ୍ଗେ ସେଠିକାର ସୈନ୍ୟ ସାମନ୍ତ, ସେଠିକାର ଲୋକ ଆସି ସ୍ୱାଗତ ଜଣାଇଲେ ସୁଦାମାଙ୍କୁ। ରାଜା ଅଭିଷେକ କରାଗଲା। ସୁଦାମା ବହୁତ ଖୁସି ହେଇଗଲେ କି ମୁଁ ବହୁତ ଗରିବ ଥିଲି, ବହୁତ ବଧନୀ ହେଇଗଲି, ରାଜା ବି ହେଇଗଲି। ମୁଁ କେବେ ଭାବିନଥିଲି ମୋ ସ୍ୱପ୍ନରେ ଏମିତି ଗୋଟେ ଦିନ ଆସିବ ବୋଲି ମୋ ଜୀବନରେ। ତ ଏମିତି କିଛି ଦିନ ଗଲା ପରେ ହଠାତ୍ ରାଣୀଙ୍କର ଦେହ ଖରାପ ହେଲା। ରାଣୀଙ୍କର ଦେହ ଖରାପ ହେଲା, ଏମିତି 2-3 ଦିନ ବିଛଣାରେ ପଡ଼ିକି ରହିଲେ ରାଣୀ। ହଠାତ୍ ରାଣୀଙ୍କର ଦେହାନ୍ତ ମଧ୍ୟ ହେଇଗଲା। ସେଇ ଟାଇମ୍ରେ ତାଙ୍କ ରାଜ୍ୟରେ ଗୋଟେ ଆଉ ଗୋଟେ ପ୍ରଥା ମଧ୍ୟ ଥିଲା। ରାଣୀଙ୍କର ଯଦି ଦେହାନ୍ତ ହେଉଛି ତ ରାଣୀଙ୍କ ଜୁଇରେ, ରାଣୀଙ୍କୁ ଯେଉଁ ଜୁଇରେ ଜଳାଯିବ, ସେ ଜୁଇରେ ରାଜାଙ୍କୁ ଦାହ କରାଯିବ। ଏକଥା ଆସିକି ରାଜାଙ୍କୁ ତାଙ୍କ ସେବକ ଥିଲେ, ସେମାନେ ଆସି କହିଲେ କି ମହାରାଜ, ଆପଣ ପ୍ରିପେୟାର ହୁଅନ୍ତୁ କି ଆପଣଙ୍କୁ ଦେହ ଦିଆଯିବ ରାଣୀଙ୍କ ଜୁଇରେ। ସେ ଡରିଗଲେ, ଉତ୍ତର ଦେଲେ କି ଦେଖ, ମୁଁ ଆପଣଙ୍କ ରାଜ୍ୟର ଲୋକ ନୁହଁ, ମୋତେ ଆପଣମାନେ ରଜା କରିଛନ୍ତି, ତ ମୋତେ କ'ଣ ପାଇଁ ଆପଣ ମୋତେ ଏ ଦଣ୍ଡ ଦେଉଛନ୍ତି? ତାଙ୍କର ଯେ ମନ୍ତ୍ରୀ ଥିଲେ, ମନ୍ତ୍ରୀ କହିଲେ କି ମହାରାଜ ଦେଖନ୍ତୁ, ଏଇଟା ହେଉଛି ଏ ରାଜ୍ୟର ପ୍ରଥା। ଆପଣ ହୁଏତ ଆପଣ କେବେ ଅନ୍ୟ ରାଜ୍ୟରେ ଥିଲେ, କିନ୍ତୁ ଏବେ ଆମ ଦେଶର ରାଜା ଆପଣ, ତ ଆମ ଦେଶରେ ଯାହା ଚାଲିଛି ଆପଣଙ୍କୁ ସେଇ ହିସାବରେ ଚାଲିବାକୁ ପଡ଼ିବ ମହାରାଜ, କ୍ଷମା କରିବେ ମହାରାଜ। ସୁଦାମା ବହୁତ ଡରିଗଲେ ସେଇ ଟାଇମ୍ରେ। ଗୋଟେ ବୁଦ୍ଧି ଭାବିଲେ କି ନାଇଁ, ମୁଁ କେମିତି ବଞ୍ଚିବି, ଏ ଜାଗାରୁ କେମିତି ମୁକ୍ତି ପାଇବି। ହଠାତ୍ ସେ ମନ୍ତ୍ରୀଙ୍କୁ କହିଲେ, ମନ୍ତ୍ରୀ ଶୁଣ, ଗୋଟେ କାମ କର, ମୁଁ ଯେଉଁ ନଦୀରୁ ଭାସିକି ଆସିଲି ମୋତେ ସେ ନଦୀ କୂଳକୁ ନିଅ, ଶେଷ ଥର ପାଇଁ ଗାଧୋଇବି, ତାପରେ ମୋତେ ଆଣି ଦାହ କରିବ। ଯେହେତୁ ମହାରାଜ କହୁଛନ୍ତି, ତାଙ୍କ କଥା କେହି କାଟି ପାରିଲେନି। ସୁଦାମାଙ୍କୁ ନେଇକି ଆସିଛନ୍ତି ଯମୁନା ନଦୀ କୂଳକୁ। ହଠାତ୍ ସୁଦାମା କ'ଣ କଲେ ନା, ନଦୀରେ ଗାଧୋଇବା ବାହାନାରେ ପହଁରି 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 ପଳେଇ ଆସିଲେ। ମାୟାଧାରୀ ଶ୍ରୀକୃଷ୍ଣ, ମାୟା ଶୁଣୁଥିବେ ଆପଣମାନେ, ପହଁରି ପହଁରି ପଳେଇ ଆସିଲେ। ଯେଉଁ ପାର୍ଶ୍ୱରୁ ସେ ଯାଇଥିଲେ ସେ ପାର୍ଶ୍ୱରେ ସେ ପହଞ୍ଚି ଯାଇଛନ୍ତି। ଦେଖିଲେ ସେଠି ପୁରା ନିଶବ୍ଦ ଜାଗା, କେହି ନାହାନ୍ତି, କେବଳ ଶ୍ରୀକୃଷ୍ଣ ଛିଡ଼ା ହେଇଛନ୍ତି। ସୁଦାମା କହୁଛନ୍ତି, ସଖା ସଖା, ମୋତେ ମାରିଦେବେ, ଜାଳିଦେବେ, ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଶ୍ରୀକୃଷ୍ଣ ସେଠୁ ହସିଲେ, କିଛି କହିଲେନି, ଆଉ କିଛି କହୁନାହାନ୍ତି, ହସୁଥାନ୍ତି ଶ୍ରୀକୃଷ୍ଣ। ସୁଦାମା ସେଠୁ କହୁଛନ୍ତି, ସଖା, ତୁମକୁ ମୁଁ ରକ୍ଷା କର ରକ୍ଷା କର କହୁଛି, କିନ୍ତୁ ଆପଣ ହସୁଛନ୍ତି। ଶ୍ରୀକୃଷ୍ଣ ସେଠୁ କହୁଛନ୍ତି, ସୁଦାମା, ଏଇଟା ଗୋଟେ ମାୟା ଥିଲା, ଜାଣିପାରିଲନି? ଏବେ ତୁମ ଉତ୍ତର ପାଇଗଲ ମାୟା କ'ଣ? ଜୟ ଶ୍ରୀକୃଷ୍ଣ।